ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଜାଣିବା ଗୋଲାପ ଗଛରେ କ'ଣ କ'ଣ ପାଇଁ ଫୁଲ ଫୁଟେ ନାହିଁ, ନୂଆ ପତ୍ର ଆସେ ନାହିଁ। ତ ଗୋଲାପ ଗଛ ହେଲା ଦୁଇ ପ୍ରକାରର ବିଭକ୍ତ। ଗୋଟେ ହେଲା ଇଂଲିଶ ଗୋଲାପ ଆଉ ଗୋଟେ ଦେଶୀ ଗୋଲାପ। ଦୁଇଟା ଗଛରେ ଦେଶୀ ଗୋଲାପ ଗଛରେ ଟିକେ ଜଲ୍ଦି ବେଶୀ ପତ୍ର ଆସେ ଆଉ ଇଂଲିଶ ଗୋଲାପ ଗଛରେ ଟିକେ କମ୍ ପତ୍ର ଆସେ ସେ, କିନ୍ତୁ ଫୁଲ ବେଶୀ ଆସେ। ତ ମେନ୍ ହେଲା ଆପଣଙ୍କୁ ଯଦି ଆପଣଙ୍କ ଗଛରେ ଯଦି ପତ୍ର ଆସୁନାହିଁ, ନୂଆ ପତ୍ର ଆସୁନାହିଁ କି ନୂଆ ବଡ଼୍ସ ଆସୁନାହିଁ, ତ ସେଇଟା ନ ଆସିଲେ ଫୁଲ ବି ସେମିତି କମିଯିବ। ତ ମେନ୍ ତା କାରଣ ହେଲା ଆପଣଙ୍କ ଗଛରେ ଶକ୍ତି ପାଉନାହିଁ କି ଆପଣ ନ୍ୟୁଟ୍ରିଏଣ୍ଟସ୍ ପାଉନାହିଁ, ଯେଉଁଟାକି ତା'ର ଯେଉଁ ମାଟି ପୁରୁଣା ହେଇଗଲାଣି, ନହେଲେ ଆପଣଙ୍କର ଗଛ ଗମଲାରେ ବେଶୀ ପାଣି ହେଇକି ଜମିକି ରହୁଛି, ଯେହେତୁ କି ସେଇଟା ସେ ଏୟାର ପାଉନି, ଅକ୍ସିଜେନ୍ ପାଉନି। ଆପଣଙ୍କର ମେନ୍ ହେଲା ଆପଣ ସପ୍ତାହକୁ ଥରେ ଗମଲାରେ ଟିକେ ମାଟି ଖୋଳିକି ତାକୁ ଓଲଟେଇବେ। ଓଲଟେଇଲା ପରେ ସେଥିରେ ଏୟାରେସନ୍ ହେବ, ଅକ୍ସିଜେନ୍, ନାଇଟ୍ରୋଜେନ୍, ବହୁତ ସାରା ଗ୍ୟାସ୍ ଯେଉଁଟାକି ସର୍କୁଲେଟ୍ ହେବ। ଆଉ ଆପଣ ବର୍ଷା ଦିନେ ଯଦି କେୟାର କରୁଛନ୍ତି, ତାହେଲେ ଦେଖିବେ କି ଏମିତି ମାଟିରେ ବହୁତ ସାରା ଜିଆ ଥିବ, ଯେଉଁଟାକି ସେମାନେ ଆପଣଙ୍କ କାମ କରିବେ। ସେମାନେ ନିଜେ ହିଁ ମାଟି ଭିତରେ କଣା କରିକିନା ଏୟାରେସନ୍ କରାଇବେ, ଯେଉଁଟାକି ଗଛମାନଙ୍କର ନ୍ୟୁଟ୍ରିଏଣ୍ଟସ୍ ପାଇବା ପାଇଁ ବହୁତ ହେଲ୍ପଫୁଲ୍ ହୁଏ। ତ ଆପଣ ଯଦି ଜିଆ ଆପଣଙ୍କ ଘର ପାଖରେ ନାହିଁ, ତ ଆପଣ ଯେତେବେଳେ ଯେଉଁ ଜାଗାରେ ଡ୍ରେନ୍ ରହୁଛି କି ଯେଉଁ ଜାଗାରେ ପାଣି ଜମି ରହୁଛି, ସେ ପାଖରେ ନିଶ୍ଚୟ ଜିଆ ମିଳିବ। ସେଥିରେ ଆପଣ ଆଣିକିନା ଗଛ ଗମଲାରେ ଛାଡ଼ିପାରିବେ। ତ ଯେତେବେଳେ ଏଇସବୁ କାମ ସରି ସାରିଲା ପରେ ଆପଣ ଗୋଟେ ଜିନିଷ ଦେଖିବେ କି ଆପଣଙ୍କ ଘର ପାଖରେ ଯେଉଁ ଖତ ରହୁଛି, ଯେଉଁଟା ଗୋବର ଖତ ରହୁଛି, ସେଇଥିରୁ ଟିକେ ଆଣିକିନା ଏଇ ମାଟିରୁ ଟିକେ ବଦଳେଇ ଦେବେ ପୁରୁଣା ମାଟିରୁ। ତ ଦେଖିବେ 15 ଦିନ ପରେ ଭଲ ରେଜଲ୍ଟ ମିଳିବ। ଆଉ ଯଦି ଫୁଲ ବେଶୀ ଆସିବାକୁ ଆପଣ ଚାହୁଁଛନ୍ତି ଗଛରେ, ତାହେଲେ ଆପଣଙ୍କୁ ଯେତେ ପନିପରିବା ରହୁଛି, ଆପଣଙ୍କ ୱେଷ୍ଟ ରହୁଛି, ତାକୁ ଏଇ ମାଟି ତଳେ ଖୋଳିକି ପକାଇ ପୋତି ଦେବେ, ସେ ମନକୁ ଖତ ହେଇଯିବ। ସେଇଟା ହେଲା ଆପଣଙ୍କର ଗୋଟେ ବେଷ୍ଟ ଟିପ୍। ତ ମୁଁ ସେଇଟା ବହୁତ ୟୁଜ୍ କରେ ଆଉ ସେ ଖତଟା ସେଇ ଗଛକୁ ନ୍ୟୁଟ୍ରିଏଣ୍ଟସ୍ ମିଳେ। ଦେଖନ୍ତୁ, ଗୋଟେ ଗଛରେ ସେଇ ମାଟିଟା ବର୍ଷ ବର୍ଷ ହେଇକି ରହିଲେ ତା'ର ନ୍ୟୁଟ୍ରିଏଣ୍ଟ ସବୁ ସରିଯାଇଥାଏ। ସେଥିପାଇଁ ତା'ର ଫୁଲ ଫଳରେ ବହୁତ ଅଭାବ ଯୋଗୁଁ ସେଥିରେ ଫୁଲ ଆଉ ଆସେ ନାହିଁ କି ପତ୍ର ବି ଆସେ ନାହିଁ। ତ ଯଦି ଆପଣ ଏମିତି କରୁଛନ୍ତି, ଖୋଳୁଛନ୍ତି ଆଉ ସେଥିରେ ଏୟାରେସନ୍ କରାଉଛନ୍ତି, କିମ୍ବା ଆପଣଙ୍କ ସେଥିରେ କିଛି ବା ଯେଉଁ ଖତ ଟାଇପ୍ର ପତ୍ର ଫତ୍ର, ଶୁଖା ପତ୍ର ପୋତି ଦେଉଛନ୍ତି, ସେ ମନକୁ ତା ଭିତରେ ସଢ଼ିକିନା ନ୍ୟୁଟ୍ରିଏଣ୍ଟସ୍ ଭାବରେ କନଭର୍ଟ ହେଇଯିବ। ଆଉ ଆପଣ ଗୋଲାପ ଗଛକୁ ସବୁବେଳେ ସଫା ରଖିବେ, କାହିଁକିନା ଗୋଲାପ ଗଛ ଚାହେଁ କି ତା ପାଖାପାଖି ସବୁ ସଫା ରହୁ। ତ ନେକ୍ସଟ ହେଲା ଆପଣଙ୍କର ଯେଉଁ ଗଛ ପ୍ରୁନିଂ କରିବେ, ଯେତେବେଳେ ଆପଣ ଗଛରେ ପତ୍ର, ନୂଆ ପତ୍ର ଆସୁନାହିଁ, ତାହେଲେ ଆପଣ ପୁରୁଣା ଡାହି ଗୁଡ଼ାକ ଟିକେ କାଟିଦେବେ। ତ ନିଶ୍ଚୟ ଭାବରେ 3-4 ଦିନ ପରେ ଆପଣଙ୍କର ନୂଆ ପତ୍ର ଆସିବ, ଆଉ ନୂଆ ପତ୍ର ଆସିଲା ପରେ ହିଁ ସେଥିରେ ନୂଆ ଫୁଲ ଧରିବ।